ଥରୁଟିଏ ଏମିତିକା ପଣସ କଠା ଆଳୁର ତରକାରୀକୁ ବନେଇଲେ ନା ଆମିଷ ଖାଇବା ପୁରାପୁରି ଭୁଲିଯିବେ। ମଟନ ତରକାରୀର ସ୍ୱାଦଠୁ କୌଣସି ଗୁଣରେ ବି ନା ଏ ତରକାରୀ କମ୍ ହେବନି। ଆଜି ଆମେ ପୁରା ଘରୁଆ ମସଲାରେ ନୂଆ ପ୍ରକାରର ଏ ପଣସ କଠା ଆଳୁର ତରକାରୀକୁ ବନେଇବା। ଯେଉଁମାନେ ଆମିଷ ଖାଉନାହାନ୍ତି ସେଇମାନେ ଥରୁଟିଏ ଏମିତିକା ପଣସ କଠା ଆଳୁର ତରକାରୀକୁ ବନାନ୍ତୁ, ଦେଖିବେ ଆମିଷ ଖାଇବା ପୁରାପୁରି ଭୁଲିଯିବେ। ଆଉ ଗରମା ଗରମ ଭାତ ସହ ଏଇ ପଣସ କଠା ଆଳୁର ତରକାରୀ ଥିଲେ ନା ଖାଇବାର ମଜା ହିଁ କିଛି ଅଲଗା। ନମସ୍କାର ବନ୍ଧୁଗଣ, ଆରତି କିଚେନ୍ ଭିଲେଜ୍ କୁକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପ୍ରଥମେ ପଣସ କଠା କାଟି ନେବା। ଆମେ ପ୍ରଥମେ ମୁଁ ଏଇ ପନିକିରେ ଆଉ ହାତରେ ନା ତେଲ ଲଗେଇ ନେଇଥିଲି, ତ ଏଇଠି ଭିଡ଼ିଓଟି ସ୍କିପ୍ ହେଇଯାଇଛି। ତ ଏବେ ଏ ପଣସ କଠାକୁ ନା ଏମିତି କାଟି ନେବା। 2 ଫାଳ ମୁଁ କରିନେଇଛି। ପଣସ କଠାରେ ଏ ଯେଉଁ ଅଠାକୁ ଆମେ କେମିତି ଛଡ଼େଇବା, ତ ଗୋଟାଏ କାଠି ମୁଁ ଏଇଠି ନେଇଛି। ଏ କାଠିରେ ନା ଏ ଅଠାକୁ ଏମିତି କଲେ ନା ଅଠା ପୁରା ବହୁତ ବଢ଼ିଆ ସେ ଉଠିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଉଠି ଯାଉଛି ଅଠା। ବହୁତ ଲୋକ ନା ପଣସ କଠା ରୋଷେଇ କରିବା ପାଇଁ ଡରନ୍ତି, କାହିଁକି ନା ପଣସ କଠା ଏମିତିକା କାଟିଲେ ଅଠା ଲାଗିଯାଏ, ତ ସେଇଥିପାଇଁ ପଣସ କଠାକୁ ରୋଷେଇ କରିବା ପାଇଁ ଡରନ୍ତି। କିନ୍ତୁ ଥରୁଟିଏ ଏମିତି ମୋ ଉପାୟରେ ପଣସ କଠାକୁ କାଟିବେ ନା ଅଠା ଆଦୌ ବି ଲାଗିବନି। ଏ ଦେଖନ୍ତୁ 4 ଫାଳ ମୁଁ କରିନେଲି। ପୁଣି ଅଠାକୁ ବି ନା ସେମିତି ପୋଛି ନେବା। ଆମେ ଏମିତି ଥରୁଟିଏ ଏମିତି କାଟିବା, ଅଠାକୁ ଆମେ ପୋଛି ନେବା। ଦେଖିବେ ଅଠା ଆଦୌ ବି ଲାଗିବନି। ତ ଏବେ ପଣସ କଠାରୁ ଏମିତି ଚୋପାକୁ ଆମେ ଛଡ଼େଇ ନେବା। ପଣସ କଠାର ଚୋପା ବହୁତ ଟାଣ ଥାଏ, ତ ଏମିତି ମୋଟା କରି ନା ଏମିତି ଚୋପାକୁ ଆମେ ଛଡ଼େଇ ନେବା। ଛଡ଼େଇ ନେଇଛି ଗୋଟାଏ। ସବୁତକକୁ ନା ଏମିତି ପ୍ରଥମେ ପଣସ କଠାକୁ ଛଡ଼େଇ ନେବା। ସବୁତକ ଚୋପାକୁ ମୁଁ ଏଠି ଛଡ଼େଇ ନେଉଛି। ଛଡ଼େଇ ନେଇ ସାରିଲା ପରେ ନା ଏଇ ଯେଉଁ ପଣସ କଠାରେ ଏଇ ଯେଉଁ ମଝି ଅଂଶ ନା ଟାଣ ଥାଏ, ତ ଆକୁ ଆମେ କାଟିକି ବାହାର କରିଦେବା। ଏଇ ଯେଉଁ ଟାଣ ଅଂଶଟି ନା ତରକାରୀରେ ରହିଲେ ନା ଖାଇବା ପାଇଁ ଭଲ ଲାଗିବନି। ତ ଟାଣ ଅଂଶକୁ ନା ଆମେ ଭଲ ଭାବରେ ବାହାର କରିନେବା। ତାପରେ ପଣସ କଠାକୁ ନା ଏମିତି ସାଇଜରେ କାଟି ନେବା। ଟିକିଏ ମୁଁ ବଡ଼ ସାଇଜ୍ କରିକିନା ଏଇ ପଣସ କଠାକୁ କାଟି ନେଉଛି। ଏମିତି ସାଇଜରେ ନା ସବୁତକ ପଣସ କଠାକୁ ମୁଁ କାଟି ନେବି। ଏଇଠି ଦେଖନ୍ତୁ ଏମିତି ସାଇଜରେ ମୁଁ ପଣସ କଠାକୁ କାଟି ନେଇଛି। ସବୁତକ ପଣସ କଠା ଏଠି ମୁଁ କାଟି ନେଇଛି। ଏବେ ଏ ପଣସ କଠାକୁ ନା ଭଲ ଭାବରେ ମୁଁ ଧୋଇକି ପରିଷ୍କାର କରିନେବି। ଭଲ ଭାବରେ ଧୋଇକି ପରିଷ୍କାର କରିନେଇ ସାରିଲା ପରେ ଏବେ କଡ଼େଇରେ ମୁଁ ପାଣି ଦେଇଦେଇଛି, ଲୁଣ ଏବଂ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଯେଉଁ ଆମେ ଧୋଇକି ରଖିଥିଲେ ପଣସ କଠା, এই ପଣସ କଠାକୁ ଏଥିରେ ଆମେ ଦେଇଦେବା। ପଣସ କଠା ଦେଇ ସାରିଲା ପରେ ଆକୁ ଭଲ ଭାବରେ ଏମିତି ଟିକିଏ ଖାଲି ମିଶାଇ ନେବା। ମିଶାଇ ନେଇ ସାରି ନା ଆକୁ ଢାଙ୍କୁଣି ଦେଇ ଆମେ 10 ମିନିଟ୍ ପାଇଁ ଆକୁ ଭଲ ଭାବରେ ସିଝାଇ ନେବା। এই ପଣସ କଠାକୁ 10 ମିନିଟ୍ ପରେ ମୁଁ କଭର କାଢ଼ି ଦେଖାଉଛି। ପଣସ କଠା ଆମର ଭଲ ଭାବରେ ସିଝିଗଲାଣି। ମୁଁ ଆପଣମାନଙ୍କୁ ଗୋଟାଏ ଏମିତି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଗଲାଣି। ଏବେ ଆକୁ ଆମେ ଏ ପାଣିରୁ ଛାଣି ନେବା। ସବୁତକକୁ ଏମିତି ପାଣିରୁ ଛାଣି ନେଇ ସାରିଲା ପରେ ଏବେ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ଦେଇଦେବା। ତେଲରେ ମସଲାରେ ଦେଇଦେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆଉ ଦେଇଛି ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଦେଇଛି। ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଭଲ ଭାବରେ ଆକୁ ଆମେ ଭାଜି ନେବା। ଥରୁଟିଏ ପଣସ କଠା ଆଳୁର ତରକାରୀକୁ এইଭଳି ଭାବରେ ରାନ୍ଧନ୍ତୁ, ଦେଖିବେ ଆର ସ୍ୱାଦ ପୁରାପୁରି ନୂଆ ପ୍ରକାରର ଲାଗିବ। ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଗୋଟାଏ ଚାମଚ ଗୋଟା ଧନିଆ ଆଉ ଗୋଟାଏ ଚାମଚ ଗୋଟା ଜିରା, ଆଉ ଏଥିରେ ଦେଇଦେବା 8-10 ଫାଳ ମୁଁ କାଜୁ ଦେଇଦେଇଛି। ଭଲ ଭାବରେ ସବୁ ଜିନିଷକୁ ନା ଆମେ ଭାଜି ନେବା। ଏଇଠି ଭଲ ଭାବରେ ନା ସବୁ ମସଲା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ମୁଁ ଗୋଟେ ଆଡ଼୍ କରିଛି। ଭଲ ଭାବରେ এই ଟମାଟୋକୁ ବି ନା ଭାଜି ନେବି ମସଲା ସହ। ଏଠି ଭଲ ଭାବରେ ମସଲା ବି ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ଆମେ ଗୋଟାଏ ପ୍ଲେଟ୍କୁ ବାହାର କରିନେବା। ଗୋଟାଏ ପ୍ଲେଟ୍କୁ ମୁଁ ଏଇ ମସଲାକୁ ବାହାର କରିନେଉଛି। ବାହାର କରିନେଇ ନା ଆକୁ ଭଲ ଭାବରେ ଏ ମସଲାକୁ ଥଣ୍ଡା କରିନେବି। ତ ଏବେ ଆଉ ପୁଣି ଥରେ କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ଆଉ ଏଥିରେ ଆଳୁ କାଟିକି ମୁଁ ଦେଇଛି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇନା ଆଳୁକୁ ବି ନା ଭଲ ଭାବରେ ଭାଜି ନେବା।
ଭଲ ଭାବରେ ମିଶାଇ ନେଇ ତାକୁ ଢାଙ୍କୁଣି ଦେଇ ଆଳୁ ଭାଜି ନେବା। ଆଳୁ ଭାଜି ହେଇଗଲା ଭିତରେ ନା ଆମେ ଏଇ ମସଲା ବି ଥଣ୍ଡା ହେଇଗଲାଣି। ମସଲାକୁ ମିକ୍ସି ଜାର୍ରେ ଦେଇଦେବା। ମିକ୍ସି ଜାର୍ରେ ଦେଇ ଭଲ ଭାବରେ ଆକୁ ବି ଆମେ ବାଟି ନେବା। ମସଲା ବାଟି ହେଇଗଲା ପରେ ଏଠି ଆଳୁ ବି ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆଳୁକୁ ବାହାର କରିନେବା। ଆଳୁକୁ ବାହାର କରି ନେଇ ସାରିଲା ପରେ କଡ଼େଇରେ ଆଉ 2 ଚାମଚ ମାପର ତେଲ ଦେଇ ଆମେ ଯେଉଁ ପଣସ କଠାକୁ ସିଝେଇକି ରଖିଥିଲେ ନା, ଏଇ ପଣସ କଠାକୁ ବି ନା ଏଥିରେ ହାଲକା ଭାଜି ନେବା। ଟିକିଏ ଖାଲି ପଣସ କଠାର କଲର୍ ଟିକିଏ ଖାଲି ଚେଞ୍ଜ ହେଇ ଆସିଲେ ନା ଆମେ ପଣସ କଠାକୁ ବାହାର କରିନେବା। ଅଧିକ ତ ସିଝେଇବା ପାଇଁ ପଡ଼ିବନି, କାହିଁକିନା ପଣସ କଠା ଭଲ ଭାବରେ ସିଝି ଯାଇଛି। ତ ପଣସ କଠାକୁ ଆମେ ବାହାର କରିନେବା। ଏବେ କଢ଼େଇରେ ଆଉ ତେଲ ଦେଇଦେବା। ଆମେ ତେଲରେ ମୁଁ ଫୋଡ଼ନରେ ଦେଇଦେଇଛି ଗୋଟାଏ ଶୁଖିଲା ଲଙ୍କା ଆଉ ଗୋଟା ଜିରା ଅଧା ଚାମଚ ଦେଇଛି, ଗୋଟାଏ ତେଜପତ୍ର। ଭଲ ଭାବରେ ଏସବୁକୁ ଭାଜି ନେଇ ସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ନା, ଏ ମସଲା ଏଥିରେ ଆଡ଼୍ କରିବା। ଆଉ ଏଥିରେ ଗୋଟାଏ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଛି। ତ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ନା ଏ ମସଲାକୁ ଭଲ ଭାବରେ ଆମେ କଷି ନେବା। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ଭଲ ଭାବରେ ମସଲାକୁ କଷି ନେବା। ଏଇ ମସଲା ବି ନା ଅଧିକ ଭାଜିବା ପାଇଁ ପଡ଼ିବନି, କାହିଁକିନା ପ୍ରଥମେ ମସଲା ଆମେ ଭଲ ଭାବରେ ଭାଜି ନେଇଥିଲେ। ଏବେ ମସଲା କଷି ହେଇଗଲା ପରେ ଯେଉଁ ମିକ୍ସି ଜାର୍କୁ ମୁଁ ଧୋଇକି ଅଳ୍ପ ପାଣି ଏଥିରେ ଦେଇଦେଉଛି। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ହେଇଗଲା ପରେ ନା ମସଲାରୁ ଆମର ବହୁତ ବଢ଼ିଆ ସେ ତେଲ ବି ଛାଡ଼ି ହେଇଗଲାଣି। ଏବେ ପଣସ କଠାକୁ ଯେଉଁ ଭାଜିକି ରଖିଥିଲେ ଆକୁ ଆଡ଼୍ କଲି। ଭଲ ଭାବରେ ଆକୁ ମସଲା ସହ ନା କଷି ନେବା। ଏମିତି ପଣସ କଠାକୁ ନା ମସଲା ସହ ଭଲ ଭାବରେ ଆମେ କଷି ନେବା। ମସଲା ସହ ପଣସ କଠାକୁ ଭଲ ଭାବରେ କଷି ହେଇଗଲା ପରେ ଆକୁ କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଏମିତି 4ରୁ 5 ଥର ଏମିତି 2 ମିନିଟ୍ ଲେଖାଏଁ ଏମିତି କଭର୍ କରି କରି ଆକୁ ଭଲ ଭାବରେ ନା ଆମେ ମସଲା ସହ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ବି ଆ ସହିତ ଆଡ଼୍ କରିବା ଏବଂ ଆଳୁ ଏବଂ ପଣସ କଠାକୁ ନା ମସଲା ସହ ଭଲ ଭାବରେ କଷି ନେବା। ଆମେ ସବୁଥିରେ ହିଁ ନା ଲୁଣ ଦେଇଥିଲେ ଭାଜିଲା ବେଳେ, ତ ଲୁଣ ଆପଣ ଦେଖିକି ଦେବେ। ଲୁଣ ଏଇଠି ମୁଁ ସ୍ୱାଦ ଅନୁସାରେ ଆଡ଼୍ କଲି। ସବୁତକକୁ ମିଶାଇ ନେବା। ଏଇଠି ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି ସବୁତକ। ଏବେ ଗ୍ରେଭି ଅନୁସାରେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଝୋଳ ଯେମିତି ଦରକାର ସେମିତି ପାଣି ଆଡ଼୍ କରିବେ। ତ ମୁଁ ଏଇଠି 1.5 ଗ୍ଲାସ୍ ମାପର ପାଣି ଦେଇଦେଇଛି। ମୁଁ ଏଇଠି ତରକାରୀକୁ ଟିକେ ଜୁକଜୁକିଆ ରଖିବି, ଅଧିକ ଝୋଳ ବନେଇବିନି। ତ ଏମିତି ମୁଁ ପାଣି ଦେଇଛି। ଅଳ୍ପ ଆଞ୍ଚରେ ଏ ତରକାରୀକୁ ଆମେ 10 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତରକାରୀ ଆମର ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ କସୁରୀ ମେଥିକୁ ନା ହାତରେ ଏମିତି ଟିକିଏ ଘଷିକି ଏଥିରେ ଦେଇଦେବା। ତାର ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ତରକାରୀ ଏବେ ଆମର ବହୁତ ବଢ଼ିଆ ସେ ହେଇଗଲାଣି। ଏଠି ଦେଖନ୍ତୁ ତରକାରୀର କଲର୍ ବି ବହୁତ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଏବେ ତରକାରୀ ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ ତରକାରୀକୁ ଆମେ ବାହାର କରିନେବା। ଆପଣମାନେ ଏଇ ତରକାରୀକୁ ଏମିତି ହିଁ ଖାଇପାରିବେ। ତ ଆଉ ଆକୁ ଗରମା ଗରମ ଭାତ ସହ ଏଇ ତରକାରୀକୁ ସର୍ଭ କରନ୍ତୁ। ଦେଖିବେ ଏ ତରକାରୀର ମଜା ହିଁ କିଛି ଅଲଗା ଆସିଯିବ। ଆଜିର ଏଇ ପଣସ କଠା ଆଳୁର ତରକାରୀ